ଅଛି ଏଇ ଗୋଟେ କଥା। ଏଇ ନିଅ ତମ ଶୁଖିଲା। ନନା ଟିକେ ସେଉ ପକାଅ। ଏଇ ଗୋଟେ କଥା। ନିଅ। ନନା ଟିକେ ଟମାଟୋ ସସ୍ ପକାଅ। ପକଉଛି। ଆୟୋ ମା। ନିଅ। ନନା ଟିକେ ଦହି ପକାଅ। ଦହି। ଆୟୋ ମା। ନିଅ। ନନା ଟିକେ ନଡ଼ିଆ ପକଉନା। ନଡ଼ିଆ ପକଉଛି। ଆୟୋ ମା। ଏଇ ନିଅ। ନନା ଟିକେ ଡାଳିମ୍ବ ପକାଅ। ଓ ଡାଳିମ୍ବ ଏଇ ଗୋଟେ କଥା। ଆୟୋ ମା। ଏଇ ନିଅ। ବାପା ନିଅ ଖାଇଦିଅ। ସେ ବାଜେ ଜିନିଷ ମୁଁ ଖାଇବି। अरे खाई जा